ଜୟ ବିଜ୍ଞାନ। ମୁଁ ଚିତ୍ତରଞ୍ଜନ ଦାସ ସ୍ୱାଗତ କରୁଛୁ ଆଖି ପଲକରେ ବିଜ୍ଞାନ। ହ୍ୟାପି ରଜ। ଆଜି ରଜରେ ଦୋଳି ଖେଳିବା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ପଛରେ ଅନେକ ବୈଜ୍ଞାନିକ କାରଣ ଅଛି। ସେ ବୈଜ୍ଞାନିକ କାରଣ ଗୁଡ଼ିକୁ ଆସନ୍ତୁ ଆଲୋଚନା କରିବା ଯେ ଦୋଳି ଖେଳିବା ଏକ ଦୋଳକର ଉଦାହରଣ। ଦୋଳକର ସୂତ୍ର ହେଉଛି T equal to 2 pi into L by g। T ହେଉଛି ଦୋଳକର ସମୟ, ଏଲ୍ ଦଉଡ଼ିର ଦୈର୍ଘ୍ୟ, ଜି ମାଧ୍ୟାକର୍ଷଣ ତ୍ୱରଣ। ଦଉଡ଼ିର ଦୈର୍ଘ୍ୟ ଯେତେ ଅଧିକ ହେବ, ଆମର ଝୁଲିବା ସେତେ ସ୍ଥିର ହେବ। ଏବଂ ଏବେ ଯିବା ନ୍ୟୁଟନର ତିନୋଟି ନିୟମ ଉପରେ କାର୍ଯ୍ୟ କରୁଛି। ପ୍ରଥମତଃ ଦେଖନ୍ତୁ, ସେ ଗୋଡ଼ରେ ଧକ୍କା ମାରୁଛି। ଧକ୍କା ମାରିବା ଫଳରେ ସମାନ ପରିମାଣର ବଳ ଆଗକୁ ଠେଲୁଛି, ଯାହା ତାର ତୃତୀୟ ନିୟମକୁ ବୁଝାଉଛି। ଏବଂ ଦୋଳି ଯେତେବେଳେ ଖେଳୁଛୁ, ସେତେବେଳେ ଆମେ ଆଗ ପଛ ହେଇ ଗତି କରୁଛୁ। ଅର୍ଥାତ୍ ନ୍ୟୁଟନଙ୍କର ପ୍ରଥମ ନିୟମ ଯେ ସ୍ଥିରତା ଗତିର ଜଡ଼ତ୍ୱ, ଯେ ଯେହେତୁ ଗତି କରୁଛି, ସେ ଗତି ରହିବାକୁ ଚାହେଁ। ପୁଣି ବାୟୁ ବଳ ପ୍ରୟୋଗ ଦ୍ୱାରା ସେ ଆସ୍ତେ ଆସ୍ତେ ସ୍ଥିର ହୋଇଥାଏ। ଏବଂ ତୃତୀୟ କଥା ହେଲା ଦ୍ୱିତୀୟ ନିୟମ ଯେ କି ଯେ ଛୋଟ ଛୁଆ ଉପରେ ଆମେ ଯଦି ବଳ ଯେତିକି ବଳ ପ୍ରୟୋଗ କରୁଛୁ, ସେ ଯେତିକି ଦୂରତା ଯାଉଛି, ସେ ବଡ଼ ଲୋକ ଉପରେ ସେତିକି ବଳ ପ୍ରୟୋଗ କଲେ ତା ଦୂରତା କମୁଛି, ଅର୍ଥାତ୍ ତ୍ୱରଣ କମୁଛି। ଅର୍ଥାତ୍ ବସ୍ତୁତ୍ୱ କମିଲାକୁ ତ୍ୱରଣ ଅଧିକ ହେଉଛି। ଏବଂ ଏଥିରେ ଶକ୍ତିର ରୂପାନ୍ତରଣ କଥା ବୁଝିପାରିବା। ପ୍ରଥମେ ଯେତେବେଳେ ସର୍ବାଧିକ ଉଚ୍ଚ ସ୍ଥାନକୁ ଯାଏ, ସେତେବେଳେ ସ୍ଥିତିଜ ଶକ୍ତି ଅଧିକ ଥାଏ। ପୁଣି ସର୍ବନିମ୍ନକୁ ଆସିଲେ ଗତିଜ ଶକ୍ତି ଅଧିକ ଥାଏ। ଏହିପରି ଶକ୍ତିର ରୂପାନ୍ତରିତ ହୋଇଥାଏ। ଏଥିରୁ ଆମେ ପ୍ରମାଣ କରିପାରିବା ମୋଟ ଶକ୍ତିର ପରିମାଣ ସର୍ବଦା ସମାନ। ଧନ୍ୟବାଦ।